ଜେଜେମାଙ୍କୁ ବୟସ କେତେ ହବ ଟିକେ ଅନୁମାନ କରି କହିଲେ? ତାଙ୍କର ବୟସ ହେଉଛି 95 ବର୍ଷ। ଯେଉଁଠି ଜେଜେମା ମାନେ ଖାଇ ପିଇକି ଟିକେ ବିଶ୍ରାମ ନେବା କଥା ସେଠି ପିଲାଙ୍କୁ ପାଠ ପଢଉଛନ୍ତି ଏବଂ ପିଲାମାନେ ଯୋଉଠି ଖେଳିବା କଥା ସେଠି ପାଠ ପଢାର ମନ ଲାଗୁଛି କେବଳ ଏଇ ଜେଜେମାଙ୍କ ଯୋଗୁଁ। ଜେଜେମାଙ୍କର ୟୁନିକ୍ ଷ୍ଟାଇଲରେ ପଢା ଯୋଗୁଁ। ଆପଣମାନଙ୍କୁ ଲେଖିବାକୁ ଯଦି କୁହାଯିବ ଆପଣ ଲେଖିଦେବେ, କିନ୍ତୁ ଓଲଟା ଲେଖିବାକୁ ହେଲେ ଲେଖିପାରିବେ? ଜମା ଲେଖିପାରିବେନି, ବହୁତ କଷ୍ଟ ହବ। କିନ୍ତୁ ଜେଜେମାଙ୍କୁ ଦେଖନ୍ତୁ ଏକଦମ ଆରାମସେ ଓଲଟା ଲେଖୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍। ପିଲାମାନେ ମଧ୍ୟ ଏନଗେଜିଂ ହଉଛନ୍ତି ପାଠ ପଢା ପ୍ରତି, ଆରାମସେ ଖୁସିରେ ପଢୁଛନ୍ତି, ତାଙ୍କ ମନ ଲାଗୁଛି। ଖେଳିବା ସହିତ ପାଠ ପଢାକୁ ଯଦି ମିକ୍ସ କରାଯିବ ତାହେଲେ ଏଇ ଜେଜେମାଙ୍କ ଠାରୁ ଶିଖନ୍ତୁ କେଉଁଭଳି ପିଲାଙ୍କୁ ଏନଗେଜିଂ କରିକି ରଖୁଛନ୍ତି। ଭାରତରେ 28ଟା ରାଜ୍ୟ ଅଛି, କେରଳ କେବଳ ନମ୍ବର 1 ରାଜ୍ୟ ଯିଏକି ଏଜୁକେସନ ଲାଇନରେ। କେବଳ ଏଇ ଆମ ଜେଜେମାଙ୍କ ଭଳି ବହୁତ ସାରା ଶିକ୍ଷୟିତ୍ରୀଙ୍କ ଯୋଗୁଁ। ଖାସ କରି ଓଲଟା ଲେଖିବାଟା ବହୁତ କଷ୍ଟ, ଏତେ ସହଜ ନୁହେଁ। ଆପଣ କୁହନ୍ତୁ ଆପଣଙ୍କର ଜେଜେମା ଆଈ ବର୍ତ୍ତମାନ କଣ କରୁଛନ୍ତି ଏବଂ ତାଙ୍କର ବୟସ କେତେ, ଏବଂ ଆମ ଜେଜେମାକୁ ଦେଖନ୍ତୁ ସେ କଣ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ସେୟାର